ମୋ ନାଁ ଭୀମସେନ ପ୍ରଧାନ। ମୁଁ ଏଇ ଅନୁଷ୍ଠାନର ପ୍ରଥମ ଉଦ୍ୟୋକ୍ତା। ବହୁତ ପରିଶ୍ରମ କରି, ଦୁଃଖ ଜାଳ ଦେଇ ମୁଁ ଜାଗା ବି 40 ଗୁଣ୍ଠୁ ଜାଗା ଦେଇଛି। ସେ 40 ଗୁଣ୍ଠୁ ଜାଗାରୁ ଆମର ଏଠିକି ତିନି ଚାରି ଜଣ ରେକର୍ଡ଼ କରିକି ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ସରକାରଙ୍କୁ ବହୁତ ଚେଷ୍ଟା କରିକି ପ୍ରାୟ 5 ଲକ୍ଷ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏପର୍ଯ୍ୟନ୍ତ ଅନୁଷ୍ଠାନକୁ ଦେଲେ ନାହିଁ କି ଏପର୍ଯ୍ୟନ୍ତ ରେକର୍ଡ଼ ହେଲା ନାହିଁ। ତେଣୁକରି ଏବେ ଆମର ନଅ ଜଣ ଶିକ୍ଷକ ଜାଗାରେ ଜଣେ ମ୍ୟାଡ଼ାମ, ସେମାନେ ମରିଗଲେ, ଆଉ ତିନି ଜଣ ରିଟାୟାର୍ଡ଼ ହେଲେ। ଜମା ଚାରି ଜଣ ଶିକ୍ଷକଙ୍କ ଭିତରୁ ପୁଣି ବର୍ତ୍ତମାନ ହିନ୍ଦୀ ଟିଚରକୁ ନେଇଯାଉଛନ୍ତି। ତେଣୁ ଏ ପିଲାମାନେ କେମିତି ଦଶମ ଶ୍ରେଣୀରେ ପାସ୍ କରିବେ? ଏଣୁକରି ଆମେ ସବୁ ଯେତେବେଳେ ରାଉଲେଇ ସ୍କୁଲକୁ ଆମେ ଶୁଣିଲୁ, ଶିକ୍ଷକମାନେ ଏପର୍ଯ୍ୟନ୍ତ ହେଡ଼ମାଷ୍ଟର ଆମକୁ ଜଣେଇଲେ ନାହିଁ ଯେ ତମର ଶିକ୍ଷକ ଜଣେ ଯାଉଛନ୍ତି। ତେଣୁକରି ଆମେ ଜାଣି ସାରିଲା ପରେ ଆମେ ଗାଁ ଲୋକ ସମସ୍ତେ ଏକତାବଦ୍ଧ ହେଇ ତେଣୁ ଆମେ ବନ୍ଦ ବୁନ୍ଦା କରିକି ଅନୁଷ୍ଠାନକୁ ରଖିଛୁ। ତେଣୁ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ସ୍କୁଲକୁ ଟିଚରକୁ ବନ୍ଦ ନ ଛାଡ଼ିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚଲେଇବୁ। ତ ଯୋଉ ଶିକ୍ଷକ ଅଭାବ ଅଛି ବୋଲି ଆପଣ ଆଗରୁ ଜଣେଇଥିଲେ ଶିକ୍ଷା ଅଧିକାରୀଙ୍କୁ? ହଁ, ଜାଣିଛୁ, ବହୁତ ବାର ଜଣେଇଛୁ। କେହି ଶୁଣିବାର ନାହିଁ କି ପଠେଇବାର ନାହିଁ।